नमस्कार आपण देखते अर्गस अपडेट आपण मुस्मी प्रथम हेडलाइंस आज द्वितीय पर्याय बजेट अधिवेशन सरकार को घेरिया को विरोधी प्रस्तुत धान संग्रह समस्या राज्य में जंगल निया प्रसंगे हुलस्थुल होपे गृह सरगरम होबारे लागिछि पश्चिमबंग राजनीति आज नंदीग्राम पर नामांकन दाखल करेंगे शुभेन्दु अधिकारी साथ रे केन्द्रमंत्री धर्मेन्द्र प्रधान और अभिनेता मिथुन चक्रवर्ती नवशिवा अध्यरी रे प्रकंपित हेला एकाम्र क्षेत्र निर्धारित समय पूर्व उठिला महादीप महादीप दर्शन कर भक्त भांगिले उपवास सेपटे भोर चारटे आखंड मणि पीठ से उठिला महादीप समालोचना परे सिमिलीपाल विजु युव बाहिनी बाड़ी निया लिभा को फार्स कहला बीजेपी जंगल जोड़ुता बेले क्रिकेट खेलुले मंत्री नेता एवं भिडियो कराटक सिमिलीपाल जंगल में अर्गस टीम ग्राउंड जीरो में परखला स्थिति ओड्राफ टीम सहयोग हाथ बढ़ाऊ ग्रामवासी सेपटे मयूरभंज में पहुंचला केन्द्र विशेषज्ञ टीम एवं नाइट कर्फ्यू पर नागपुर में सात दिनिया लॉकडाउन 24 घंटे 1700 संक्रमण पर निष्पत्ति महानगर निगम कमिशन कहले महामारी को हालुकर लोके राज्य में पड़ी कालबैशाखी भय उत्तर आभ्यंतरण ओडिशार विभिन्न स्थान में वर्षा सात जिला को येलो वार्निंग जारी सूचना दला आंचलिक पानीपाग विज्ञान एबे देखिबा संपूर्ण खबर आज आरंभ होउछि द्वितीय पर्याय विधानसभा बजेट अधिवेशन एप्रिल 9 पर्यंत बसबाकु थिबा एहि बैठक रे 22टी कार्य दिवस रहिछे अधिवेशन काल रे सरकार को घेरिबा को विरोधी बीजेपी और कांग्रेस योजना प्रस्तुत करछन्ते धान संग्रह रे समस्या राज्यर विभिन्न जंगल रे निया लागिथिबा बेले एहाकु रोकिबारे राज्य सरकार को विफलता वनाग्नि जोगु कोटि कोटि मूल्यवान वृक्ष नष्ट हेबा स लक्ष लक्ष जीवजंतु एबे विपद रे जीवजंतु को सुरक्षा को विरोधी प्रमुख प्रसंग करिबे द्वितीय पर्याय अधिवेशन प्रथम दिन विभागीय स्थायी कमिटी गुड़िक पक्षरु रिपोर्ट उपस्थापन करा विभिन्न विभाग खर्च दाबी उपरे आलोचना पई 14 दिन रखा जाइछि मार्च 31 रे व्ययमंजूर विधेयक उपस्थापित हेबो अधिवेशन काल रे 5टी विधेयक आसीबा संभावना थिबा सूचना मिलिछि ओम नमः शिवाह ध्वनि रे प्रकंपित हेला एकाम्र क्षेत्र शिव पंचाक्षरी ध्वनि रे सह भक्तिमय हेला परिवेश लक्ष लक्ष भक्तों अपेक्षार अंत घटाई लिंगराज पीठ से निर्धारित समय पूर्व उठिला महादीप पारंपरिक बेढ़ा परिक्रमा पर उठिला महादीप राति 10टे महादीप उठिबा बोली पूर्व स्थिर होता किंतु यार यथेष्ट पूर्व उठिला श्रीलिंगराज महादीप महादीप उठिबा मात्रे हर हर महादेव ध्वनि एवं हुलहुली उछुला एकाम्र क्षेत्र भक्त माने महादीप दर्शन कर भांगी निजर उपवास आरडी पीठ आखंडमणि मंदिर में भोर चारटे मंदिर चूड़ा को उठिला महादीप भोर पहड़ खोलिबापर मंगल आलती कनिकार राजा पहली घर्षण लगी हेबापर दिन तमाम मंदिर साहण मेला कर संध्या 6टू 4 प्रहर नीति आरंभ हो रात 12टे संपन्न होता राति गोटाए सुनावेश बाबामणि को दर्शन करते पीठर आखपाख अंचल श्रद्धा राति 1:30 सुधा महादीप प्रस्तुत कराई विश्व कल्याण उद्देश्य महादीप को उत्सर्ग कराए भोर 4टे मंदिर चूड़ा को महादीप उठी पुणी फेरुछि तालाबंद महाराष्ट्र में हु हो बढ़ुता कोरोना मामला को देखि नागपुर संपूर्ण लॉकडाउन लागू हेबो आसंता 15 तारीख रु मार्च 21 जाए सप्ताह लॉकडाउन करा जिवो इस समय अत्यावश्यक सेवा को बाद दे लोक घर बाहर लगे अनुमति मिलना पुणी फेरुछि तालाबंद महाराष्ट्र में बेकाबू हेउछि कोरोना गोटे दिन में नागपुर आसला 1700 संक्रमण मामला नागपुर रे 7 डे लॉक इन लागू महाराष्ट्र रे हु हो बढ़ुता कोरोना मामला को देखि नागपुर रे संपूर्ण लॉकडाउन लागू हेबो आसंता 15 तारीख रु मार्च 21 जाए सप्ताह लॉकडाउन करा जिवो
ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଲୋକଙ୍କୁ ଘରୁ ବାହାରିବା ଲାଗି ଅନୁମତି ମିଳିବ ନାହିଁ। ନାଗପୁରରେ ଗୋଟିଏ ଦିନରେ 1710 କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଥିଲା। 6 ମାସ ମଧ୍ୟରେ କରୋନାର ସର୍ବାଧିକ ମାମଲା ଆସିବାରେ ଏହା ରେକର୍ଡ। ଅଧିକାଂଶ ସଂକ୍ରମଣ ମାମଲା ମହିଳା ଓ 20-40 ବର୍ଷ ବୟସ୍କଠାରେ ହେଉଥିବା କହିଛି ନାଗପୁର ମହାନଗର ନିଗମ। ମହାନଗର ନିଗମ କମିଶନର କହିଛନ୍ତି ଲୋକ ମହାମାରୀକୁ ହାଲୁକାରେ ନେଉଛନ୍ତି। ଲୋକଙ୍କ ସାହାଯ୍ୟ ବିନା ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଆମେ ଚାହୁଁନାହୁଁ ପୁଣି ଥରେ ସମ୍ପୂର୍ଣ୍ଣ ଲକ୍ଡାଉନ୍ ଲାଗୁ ହେଉ, ହେଲେ ସ୍ଥିତି ବିଗିଡ଼ିଲେ ଲକ୍ଡାଉନ୍ ଲଗାଇବାକୁ ବାଧ୍ୟ ହେବୁ ବୋଲି ସେ କହିଛନ୍ତି। ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ଲଗାଇଥିବା ବେଳେ ଏବେ ଲକ୍ଡାଉନ୍ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କ ଉପରେ କଥିତ ଆକ୍ରମଣ ଉପରେ ଆରମ୍ଭ ହୋଇଯାଇଛି ବୟାନବାଜି। ମମତାଙ୍କ ଉପରେ ହୋଇଥିବା କଥିତ ଆକ୍ରମଣକୁ କେହି କେହି ଡ୍ରାମା କହୁଥିବା ବେଳେ କେହି କେହି ସମବେଦନା ଜଣାଉଛନ୍ତି। ଏପଟେ ଏହାକୁ ପ୍ରଶାନ୍ତ କିଶୋରଙ୍କ ନିର୍ବାଚନ ରଣନୀତି ସହ ଯୋଡ଼ିବା ଆରମ୍ଭ କରିଛନ୍ତି ଲୋକେ। ପ୍ରଶାନ୍ତ କିଶୋର ଆଟାକ୍ ଆଉ ପଲିଟିକ୍ସ, ନିର୍ବାଚନ ପୂର୍ବରୁ ନେତାଙ୍କ ମାଡ଼ର ପିକେ କନେକ୍ସନ୍, କେଜରିୱାଲ ଜଗନଙ୍କ ପରେ ମମତାଙ୍କ ଉପରେ ଆକ୍ରମଣର ପ୍ରଚାର। 2019 ଲୋକସଭା ନିର୍ବାଚନରେ ବିଜେପିର ପ୍ରଚଣ୍ଡ ବିଜୟ ହେଲା। ପଶ୍ଚିମବଙ୍ଗର 18 ଆସନରେ ପଦ୍ମ ଫୁଟାଇ ରାଜ୍ୟରେ ନିଜର ଦବଦବା ଜାହିର କଲା ବିଜେପି। ଏହା ପରଠୁ ହିଁ ଟିଏମ୍ସି ମୁଖିଆ ମମତା ବାନାର୍ଜୀଙ୍କ ନିଦ ହଜିଯାଇଛି। ଭବିଷ୍ୟତର ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରଶାନ୍ତ କିଶୋରଙ୍କୁ ସାହାରା କଲେ ମମତା। ଏହାପରେ ପ୍ରଶାନ୍ତ କିଶୋର ଟିଏମ୍ସି ପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କଲେ। ତେବେ ପ୍ରଶାନ୍ତଙ୍କ ରଣନୀତିରେ ଗୋଟିଏ ଫ୍ୟାକ୍ଟର ହେଉଛି ଆକ୍ରମଣର ଫ୍ୟାକ୍ଟର। ପ୍ରଶାନ୍ତ କିଶୋର ଏବଂ ନେତାଙ୍କ ଉପରେ ଆକ୍ରମଣର ରାଜନୀତି ବହୁ ପୁରୁଣା। ଏବେ ଆକ୍ରମଣ, ସମବେଦନା ଓ ସାନ୍ତ୍ୱନା ଆଦିର ରାଜନୀତିକୁ ବୁଝିବା ଦରକାର। ଯେତେବେଳେ ମମତାଙ୍କ ଉପରେ ନନ୍ଦୀଗ୍ରାମରେ କଥିତ ରୂପରେ ଆକ୍ରମଣ ହେଲା ଏବଂ ଏହି କାରଣରୁ ନା କେବଳ ସେ ଆହତ ହୋଇଥିବା ଖବର ଆସିଲା, ବରଂ ଏହାସହ ତାଙ୍କ ଛାତିରେ ଯନ୍ତ୍ରଣା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାର ପ୍ରଚାର କରାଗଲା। କିଛି ଜଣ ଏହାକୁ ଡ୍ରାମା କହୁଥିବା ବେଳେ କିଛି ସମବେଦନା ଜଣାଉଛନ୍ତି। ଏବେ କାହାଣୀ ପ୍ରଶାନ୍ତ କିଶୋରଙ୍କ। ପ୍ରଶାନ୍ତ କିଶୋର ଏବଂ ତାଙ୍କ ସହ ଜଡ଼ିତ ନେତାଙ୍କ ଉପରେ ଆକ୍ରମଣର ଘଟଣା ବହୁ ପୁରୁଣା, କିନ୍ତୁ ମାଡ଼ ଖାଇଥିବା ନେତା ଓ ପ୍ରଶାନ୍ତ କିଶୋରଙ୍କ କନେକ୍ସନକୁ ସୋସିଆଲ ମିଡିଆ ୟୁଜର୍ସ ହଜମ କରିପାରୁନାହାନ୍ତି। ଡିସେମ୍ବର 2019 ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ସହ ବନ୍ଧିତ ହୋଇଥିଲେ। ଏହାପରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ପଶି ଆକ୍ରମଣ କରାଯାଇଥିବା ପ୍ରଚାର କରାଗଲା। ସେହିପରି 2018 ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡିଙ୍କ ଉପରେ ଚାକୁରେ ଆକ୍ରମଣ ହୋଇଥିଲା। ବିଶାଖାପଟ୍ଟନମ୍ ବିମାନ ବନ୍ଦରରେ ଏହି ଆକ୍ରମଣ ହୋଇଥିଲା। ଏହାପରେ ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡିଙ୍କ ବିଜୟରେ ପ୍ରଶାନ୍ତ କିଶୋରଙ୍କ କିପରି ଭୂମିକା ଥିଲା ତାକୁ ନେଇ ବଡ଼ ବଡ଼ ମିଡିଆ ସଂସ୍ଥାରେ ଲେଖା ମଧ୍ୟ ପ୍ରକାଶ ପାଇଥିଲା। ଏହାରି ଭିତରେ ପଶ୍ଚିମବଙ୍ଗ ନିର୍ବାଚନକୁ ନିଜର ପ୍ରତିଷ୍ଠାର ବିଷୟ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଆଉ ଏହାରି ଭିତରେ ମମତାଙ୍କ ଉପରେ ହୋଇଥିବା ତଥାକଥିତ ଆକ୍ରମଣକୁ ସହଜରେ ହଜମ କରିପାରୁନାହାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିମିଳିପାଳରେ ବିଜୁ ଯୁବ ବାହିନୀର ନିଆଁ ଲିଭାକୁ ନେଇ ଚର୍ଚ୍ଚା। ବିଜେପି କହିଲା ଚାଲିଛି ଫାର୍ସ। ନିଆଁ ଲାଗୁଥିବା ବେଳେ କ୍ରିକେଟ ଖେଳୁଥିଲେ ନେତା ମନ୍ତ୍ରୀ, ସମାଲୋଚନା ପରେ ଏବେ ଜଙ୍ଗଲ ମୁହାଁ ଶାସକ ଦଳ। ସବୁଠୁ ବଡ଼ ପ୍ରଶ୍ନ, ବନ ବିଭାଗର ଯନ୍ତ୍ରପାତିକୁ ମା ଦେବ କି ଯୁବ ବାହିନୀ ବାଡ଼ି? ବନ ବିଭାଗ ପାରିଲାନି, ବିଜୁ ଜନତା ଦଳ କର୍ମୀ କେମିତି ପାରିବେ? ଶିମିଳିପାଳ ନିଆଁକୁ ଲିଭାଇ ଦେବେ କି ବାଡ଼ିରେ? ଇଏ ନିଆଲିବା ଅଭିଯାନ ନା ପ୍ରଚାର? ଜଙ୍ଗଲ ଜଳୁଥିବା ବେଳେ କ୍ରିକେଟ ଖେଳୁଥିଲେ ମନ୍ତ୍ରୀ, ବିଧାୟକ ଓ ନେତା, କୁଆଡ଼େ ଗଲା ବିଜୁ ଯୁବ ବାହିନୀ? ସମାଲୋଚନା ପରେ ଜଙ୍ଗଲ ମୁହା କର୍ମୀ ନେତା। ଏ ଦୃଶ୍ୟ ହେଉଛି ଶିମିଳିପାଳ ଜଙ୍ଗଲର। ବିଜେଡି କର୍ମୀ ହାତରେ ବାଡ଼ି ଧରି ଆରମ୍ଭ କରିଛନ୍ତି ନିଆଲିବା ଅଭିଯାନ। ଦେଖନ୍ତୁ ବିଜୁ ଛାତ୍ର ଜନତା ଦଳର କର୍ମୀ ଓ ନେତାଙ୍କୁ। ଶିମିଳିପାଳ ହୁ ହୁ ହୋଇ ଚଳୁଥିବା ବେଳେ ଏମିତି ବାଡ଼ି ଖଣ୍ଡେ ଧରି ନିଆଁ ଲିଭାଉଛନ୍ତି ଏମାନେ। ଆମେ ବିଗତ 2 ଦିନ ହେଲା ଏଠିକି ଆସୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି
जे विजु जनता दल जुव छात्र गोष्ठी जाइपाले जो निआ लगी जो प्राकृतिक संपद नष्ट से क्षय क्षति को कमी रोक जाए टीम नहीं आसिक दी दिन है निआ लिखा लगे बड़ प्रश्न वन विभाग पाखे सब सरंजाम थी पारे आजे कर्मी नेता बाड़ी में निआ लिभाईदे केमी एत दिन क्यों क्रिकेट खेलुले कहीं आसी नथिले समालोचनार शिकार पर ये डैमेज कंट्रोल प्रयास कि प्रचार पाई ए अभियान कि सिमिलपाल अर्गस महापंचायत रे ए प्रसंग उठाई बीजेडी को घेरी साधारण जनता और विरोधी बीजेडी रो खेल कौतुक करूथुले किंतु नियालीबा पाखरे आसकी फेसबुक रे देखैले खाली काठी गंजी देले सिमिलपाल नियाली को दिन गले दा को दिन फेसबुक रे आपण देखुथुबे सब आडे छाडी चंती बीजेडी रो गतकाली एई पई राज्य सरकार पूरा दाई हां जदि सिमिलपाल पाददेशर लोकंकर मन हृदय को लिभे दिया जीवो ताले सिमिलपाल रे केबे भी निया लागिबो नाही माने 6000 कोटी टंका आपनकर केंद्र सरकार दिए उड़ीसा को एवं सिमिलपाल पई ओन कांपा कांपा योजना कांपा योजना सेटा बर्तन रामपा योजना रे ओ कांपाटा को रामपा कर सेलेनी रामपा करी सालेनी जोंटा की डिपार्टमेंट उद्देश्य मूलक भाव रे नियाटा को लगा करउची लोकंकु लग उटा सत्त कथा सरकारी दल कोन बेसरकारी दल कोन निया लागिबाटा सत्य सरकार गठन करजु युव बाहन तीन वर्ष बरात था प्राय 450 कोटी टंका प्राकृतिक विपर्जय बेले देखा नाला सिमिलपाल जलुवा बेले क्यों विजु युव बाहन आपटे जंगल जलुवा बेले मयूरभंज प्रीमियर लीग्रे क्रिकेट खेलुले बाड़माल नेता बीजेडी विधायक और कर्मी जहाँ प्रश्न उठी प्रतिक्रिया रखी बीजेडी सांगठनिक साधारण संपादक प्रणव किशोर दास सब भाउचर माने बिल सरकार का माल दरिया में डाल अच्छा निया तो आज्ञा किए नहीं भाव जंगल निया प्रभु इंद्र सरकार सरकार काम करजु जनता दल तर जी समर्थन से अनुसार काम कर आगामी दिन काम कर चलते जिते आमफन देखु उड़ देखु आप देखु जोबले पुरी रे पड़ा आपणकर फनी केमती एंटायर बीजेडी विंग जाए सब कम करते एवं सिमिलपाल जंगल भुआ बीजेडी नेता कर्मी हेले जंगल चलुवा बेले एमने के नहीं प्रश्न उठाई मयूरभंजवासी ब्यूरो इनपुट सह करंजियारु बिंदु सारदास को रिपोर्ट अर्गस न्यूज। सेबडे सिमिलपाल को नै समस्तक मनरे प्रश्न एहारे भितरे रातिरे जंगल रे पहुंचथला टीम अर्गस केमिति एवं केउके अंचल रे जुलुछे सिमिलपाल तार स्थिति परखथला अमटे सेबडे आज ओडिसा पहुंच सारिछि केन्द्र पठाइथिबा विशेषज्ञ टीम तबे प्रथमे चलंतु देखिबा सिमिलपाल रु ग्राउंड जीरो रे रिपोर्ट केमिति अच्छे सिमिलपाल केते लिभिची केते जोडुची आशा आशंका भितरे ग्राउंड जीरो रे पहुंचीथिला टीम अर्गस अंधार राति रे जळुची जंगल दूररु निया जळिबार दृश्य मनकु भय सह दुख भी देउथाय आउ तार भितरे अर्गस टीम परखीथिला स्थिति निया नियंत्रण करबाकु समस्ते लगाउछंती पूरा जोर बालेश्वर एक 26 जणिया ओड्राफ टीम नियालिभा कामरे लागिछंती सिमिलपाल घंच जंगल व पहाड़ रे चढ़ी कोर एरिया रे लागितिबा निया लिभाइबा थिला बड़ चैलेंज अवश्य बुधवार रो वर्षा किछिटा आश्वस्ति देछि ए जो निया लिभिया पई आसीथिलु एटा हम पई बहुत चैलेंज रो पाठ थिला किंतु आमे आसी ताकु बहुत सहज आ कष्ट मध्ये करिकि निया लिभि सारछु आमे चहला रे करथिलु गोटे ऑपरेशन तापरे सेटु आसी आमे उस्की तापरे आउ गोटे जाइथिलु सेपटे आउ गोटे गाँव रे पणसपुरा ए भलिया से जंगल उपरे सब पहाड़ उपरे सब निया लागिथिला सेठ जाय आमे निया लिभेथिलु बर्तमान निया बहुत आयत हो जाय जी कहिते गले 50-60% निया आयत कर सारछु जनसचेतनता होची महान कथा जनसचेतन हेले जो जंगल रे निया लागुची सेटा भी कमी जाई पारंदा जतले जे सिमिलपाल मध्यरे जंगल रे निया लागिची आमर दायित्व एवं कर्तव्य रहउची जंगल रे जेमती निया न लागिवो एवं जोठी लागिची त
ତାକୁ ଲିଭେଇବା ନିହାତି ଆମର କର୍ତ୍ତବ୍ୟ ଅଛି। ତେଣୁ ଆମେ ଦୁଇ ଦିନ ଧରି ଶିମିଳିପାଳ ମଧ୍ୟରେ ଯେଉଁ ନିଆଁ ଲାଗିଛି ତାକୁ ମାନେ ଆମେ ଆୟତ୍ତ କରୁଛୁ ଏବଂ ବିଭିନ୍ନ ଆଜି ବରେପାନି ଗ୍ରାମ ପଞ୍ଚାୟତର ବଡ଼ସ୍କିଠାରେ ଯେଉଁ ହାଟ ହେଉଥିଲା ସେଥିରେ ବାଦ୍ୟଯନ୍ତ୍ର ଦେଇକି ଆମେ ଲୋକମାନଙ୍କୁ ଆୱାରନେସ୍ ବି କରିଛୁ, ଲୋକଙ୍କୁ ବହୁତ ବୁଝେଇଛୁ। ତା ସହିତ ବିଭିନ୍ନ ଗାଁରେ ଯାଇକି ଲୋକମାନଙ୍କ ସହିତ ବସିକି ଆମେ ଆଲୋଚନା କରିଛୁ ଏବଂ ତାଙ୍କୁ ମଧ୍ୟ କେମିତି କ'ଣ ନ ଲାଗିବ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଘଞ୍ଚ ବରେହି ପାଣିର ଫଳଦିଆ ଗାଁରେ ନିଆଁ କେମିତି ପହଞ୍ଚିଲା ତାର କାରଣ ଖୋଜା ଚାଲିଛି। ଗ୍ରାମବାସୀମାନେ କେମିତି ଏଥିରେ ସହଯୋଗ କରିପାରିବେ ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କୁ ମଧ୍ୟ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଜଙ୍ଗଲ ନିଆଁ ଲିଭାଇବାରେ ପ୍ରକୃତି ରାଣୀ ରହି ସବୁଠୁ ବଡ଼ ଭୂମିକା ଥିବା ଭାବନ୍ତି ଗ୍ରାମବାସୀ। ସେପଟେ ଓଡ଼ିଶାରେ ପହଞ୍ଚି ସାରିଛି କେନ୍ଦ୍ରୀୟ ଟିମ୍। ବର୍ତ୍ତମାନ ନ୍ୟାସନାଲ୍ ଟାଇଗର କନ୍ଜର୍ଭେସନ୍ ଅଥରିଟିର ଆଇଜି ଅଛନ୍ତି ଅମିତ। ଟିମ୍ ସଦସ୍ୟଙ୍କ ସହ ଅମିତ ଓ ସୁବ୍ରତ ଶିମିଳିପାଳ ଗସ୍ତ କରିବେ। ଶିମିଳିପାଳ ନିଆଁ କାହିଁକି ଲାଗିଲା ଏହାର କାରଣ ଓ ନିରାକରଣ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବ ଟିମ୍। ନିଆଁ ତ ଲାଗିଥିଲା, ଆଜି ତ ନାହିଁ ଆଜ୍ଞା, ମୁଁ ତ ଦେଖୁଛି ପାଖାପାଖି ନିଆଁ ନାହିଁ, ବର୍ଷା ହେଲା କାରଣ ଆଜି ବର୍ଷା ପରେ ନିଆଁ ନାହିଁ, ବର୍ଷା ପୂର୍ବରୁ ନିଆଁ ଲାଗିଥିଲା। ବହୁତ କଷ୍ଟରେ ଆମେ ଲିଭେଇଛୁ ମିଶିକରି, ଆମ ଗାଁ ଲୋକ, ମୁଁ, SHG ଗ୍ରୁପ କିମ୍ବା ଆମର ଡିପାର୍ଟମେଣ୍ଟ ଲୋକ ହଉ, ସମସ୍ତେ ମିଶିକରି ସେମାନେ ସେପଟେ ଲିଭଉଥିଲେ, ଆମେ ଏପଟେ ଲିଭଉଥିଲେ, ସେମିତି ହେଇକରି ଲିଭେଇ ସାରିଥିଲୁ। ତ ତଥାପି ଫେର ଆଉଥରେ ଲାଗିଯାଇଥିଲା, ଆଜି ବି ଲାଗିଥିଲା। ତ କିଛି 2 ଘଣ୍ଟା ପୂର୍ବରୁ ବର୍ଷା ହେଲା, ବର୍ଷା ହେଲା ପରେ ସମ୍ପୂର୍ଣ୍ଣ ଲିଭିଯାଇଛି। ତେଣୁ ଲୋକମାନେ ଅବୁଝା ଲୋକମାନେ ନିଆଁ ଲଗାଉଥିଲେ, ପ୍ରାୟ ସେମିତି ଗଛକୁ ଗଛ ନିଆଁ ବସିଲେ ନିଆଁ ବାହାରେ, ସେମିତି ସେଭଳିଆ ତ ସବୁ ଜାଗାରେ ସେମିତି ହୁଏ ନାହିଁ। ତା'ଫଳରେ ଲାଗିକି ସେପଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନିଆଁ ଲାଗିଥିଲା ସେଇ ଜାଗାରେ ଲିଭେଇଛନ୍ତି ବର୍ତ୍ତମାନ, ତା'ପରେ ବର୍ଷା ହେବା ଫଳରୁ ନିଆଁ ଲିଭିଯାଇଛି ସମ୍ପୂର୍ଣ୍ଣ। ଅପୂର୍ବ ପ୍ରାକୃତିକ ଶୋଭା ରାଜ୍ୟର ଶିମିଳିପାଳର ସୁରକ୍ଷା ପାଇଁ ହାତ ବଢ଼ାଇଛି ପ୍ରକୃତି। ବୟାନବାଜି ରାଜନୀତି ଭିତରେ ଏବେ ବି ଜଳୁଛି ଜଙ୍ଗଲ, ସବୁ ସ୍ତରରେ ପ୍ରଚେଷ୍ଟା ଚାଲୁଥିବା ବେଳେ କେବେ ସମ୍ପୂର୍ଣ୍ଣ ନିଆଁ ଲିଭିବ ତାକୁ ସମସ୍ତଙ୍କ ଅପେକ୍ଷା। ମୟୂରଭଞ୍ଜରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବରଗଡ଼ ଭଟଲି ରେଞ୍ଜ ଦେଉଚ ସଂରକ୍ଷିତ ଜଙ୍ଗଲରେ ଥିବା ପୋଖରୀରେ ମାଛ ମଡ଼କ, ଶହ ଶହ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଦି ପୋଖରୀରେ ଭାସୁଥିବାର ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପାଣି ଓ ମଲା ମାଛର ନମୁନା ସଂଗ୍ରହ କରି ଭୁବନେଶ୍ୱର OUAT ଅଧୀନସ୍ଥ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍କୁ ପଠାଯାଇଥିଲା। ତେବେ ପାଣିରେ ମାତ୍ରାଧିକ ପରିମାଣରେ କ୍ଲୋରୋଭାଇରସ୍ ବିଷ ମିଶୁଥିବା ସ୍ପଷ୍ଟ କରୁଛି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍। ଦେଖିବା ରିପୋର୍ଟ। ବରଗଡ଼ ଦେଉଁଚୁଆ ସଂରକ୍ଷିତ ଜଙ୍ଗଲ ପୋଖରୀରେ ବିଷ, ଦେଉଁଚୁଆ ସଂରକ୍ଷିତ ଜଙ୍ଗଲରେ ମାଛ ମଡ଼କ, ବିଷକ୍ରିୟା ଯୋଗୁଁ ମରି ଭାସୁଛନ୍ତି ପୁଳା ପୁଳା ମାଛ, ସ୍ପଷ୍ଟ କଲା ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥ ସେଣ୍ଟର। ଇଏ ହେଉଛି ବରଗଡ଼ ଭଟଲି ରେଞ୍ଜ ଦେଉଁଚୁଆ ସଂରକ୍ଷିତ ଜଙ୍ଗଲରେ ଥିବା ପୋଖରୀ। ପୋଖରୀ ସାରା ଭାସୁଛି ପୁଳା ପୁଳା ମଲା ମାଛ, ଖାଲି ମାଛ ନୁହେଁ, କଙ୍କଡ଼ା ଚିଙ୍ଗୁଡ଼ିଠାରୁ ନେଇ ପୋଖରୀରେ ରହିଥିବା ଅନେକ ଜଳଜୀବ ମରି ଆସୁଥିବା ଦେଖିବାକୁ ମିଳିଛି। ଘଟଣା ବିଷୟରେ ଜଣାପଡ଼ିବା ପରେ ବରଗଡ଼ DFO ଆଦେଶରେ ପାଣି ଓ ମଲା ମାଛର ନମୁନା ସଂଗ୍ରହ କରି ଭୁବନେଶ୍ୱର OUAT ଅଧୀନସ୍ଥ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍କୁ ପଠାଯାଇଥିଲା। ତେବେ ରିପୋର୍ଟ ଯାହା ଆସିଛି ତାହା ସମସ୍ତଙ୍କୁ ଚମକାଇଲା ଭଳି, ପାଣିରେ ମିଶିଛି ବିଷ, ମାତ୍ରାଧିକ ପରିମାଣରେ କ୍ଲୋରଥାଇରିଫସ୍ ବିଷ ମିଶିଥିବା ସ୍ପଷ୍ଟ କରିଛି ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ବିଷ ଢାଳିବା ଜାଣିଶୁଣି କାହାକୁ ହାର୍ମ କରିବା ସେଇଟା ନିଶ୍ଚିନ୍ତ ଭାବରେ କ୍ରିମିନାଲ୍ ଆକ୍ଟିଭିଟି। ଆଉ ଗୋଟେ କଥା, ସେ ଯେଉଁ ମାନେ ଯାହା ରିପୋର୍ଟ ଆସିଲେ, ଯାହା ଶୁଣିଥିଲି, ଦେଖିଥିଲି, ସେ ରିପୋର୍ଟଟା ଦେଖିଲି ଯାହା, ସେଇଟା କ୍ଲୋରଥାଇରିଫସ୍, ସେ କ୍ଲୋରଥାଇରିଫସ୍ ବହୁତ ଦିନ ବ୍ୟାନ୍ ହୋଇଗଲାଣି, କାହିଁକିନା 2 ଜିନିଷ ଅଛି ପଏଜନିଂରେ, ଟକ୍ସିସିଟିରେ, ଆକ୍ୟୁଟ୍ ଆଉ କ୍ରୋନିକ୍ ଆଉ ଲଙ୍ଗ୍ ଟର୍ମ। ଆକ୍ୟୁଟ୍ ହେଲା ଯଦି ଡୋଜ୍ଟା ଅଧିକା ହେଲା ସାଙ୍ଗେ ସାଙ୍ଗେ ଡେଥ୍ ହେବ, ଆଉ ଯଦି କ୍ରୋନିକ୍ ହେଲା ସେଟା ଲଙ୍ଗ୍ ଟର୍ମ ସ୍ଲୋ ପଏଜନିଂ ବେଳେ ବହୁତ ଲମ୍ବାରେ ଯାଇକି ଡେଥ୍ ହେବ। ସେ ଯେଉଁ ଜିନିଷଟା ସେଟା କ୍ରୋନିକ୍ ପଏଜନିଂ ବି କରାଏ, ଆନିମଲ୍କୁ ମାରିଛି ମାନେ ବହୁତ ଅଧିକା ଡୋଜ୍ରେ ପକାଇଛି, ଆଉ ସେଟା ନିଶ୍ଚିନ୍ତ ଭାବେ କ୍ରିମିନାଲ୍ ଆକ୍ଟିଭିଟି। ପୋଖରୀରେ ଏଭଳି ବିଷ ମିଶାଇବା ଅପରାଧିକ ମାମଲା, ଏହାସହ ପାଣିରେ ଯେଉଁ କ୍ଲୋରଥାଇରିଫସ୍ ମିଶିଛି ତାହା ବହୁ ଦିନରୁ ବ୍ୟାନ୍ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତାରୁ ମାତ୍ର 2 ମିଟର ଦୂରରେ ଥିବା ପୋଖରୀରେ କିଏ ଓ କାହିଁକି ବିଷ ମିଶାଇଲା? ବନ ବିଭାଗର ପ୍ୟାଟ୍ରୋଲିଂରେ ଏହା ନଜରକୁ ଆସିଲାନି କେମିତି, ନା ବନ କର୍ମଚାରୀ ସବୁ ଜାଣି ଚୁପ୍ ରହିଥିଲେ? ଶିକାର ପାଇଁ ଏହା କୌଣସି ଶିକାରୀର କାର୍ଯ୍ୟକଳାପ ନୁହେଁ ତ?
ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ଦୂଷିତ ଜଳ ପିଇ 7ଟି ହାତୀ ମୃତ୍ୟୁ ହେବା ପରେ ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ 2018ରେ ଦେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘକୁ ହତ୍ୟା କରି କଲରା ପତରିଆ ବାଘ ବୋଲି ଦର୍ଶାଇବା ପାଇଁ ବରଗଡ଼ ବନଗଣ ତରଫରୁ ଚେଷ୍ଟା କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ସତ ସାମ୍ନାକୁ ଆସିଥିଲା। ସେହିପରି 2017 ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା 50 କେଜି ସମ୍ବର ସିଂହ ଜବତ ହେବା, 2020ରେ ବରଗଡ଼ରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା କଲରା ପତରିଆ ବାଘ ଛାଲ ଜବତ ହେବା ପରେ ବନ ବିଭାଗର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠିଛି। ଏବେ ସଂରକ୍ଷିତ ଜଙ୍ଗଲରେ ବିଷ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। नजर पकेबा परवर्ती खबर उपरे। सरगरम हेबार लागिछि पश्चिमबंग विधानसभा निर्वाचन। पश्चिमबंगर बहुचर्चित विधानसभा क्षेत्र नंदीग्राम पाई आज नामांकन दाखल करिबो बीजेपी रो शुभेंदु अधिकारी। तेबे नामांकन दाखल करबा समय रे शुभेंदु को संगरे केन्द्रमंत्री धर्मेन्द्र प्रधान, स्मृति ईरानी, बाबुल सुप्रियो प्रमुख जोग देबे। यह व्यतीत बॉलीवुड अभिनेता मिथुन चक्रवर्ती नामांकन में सामिल हो पारती। दिन 11:30 समय हलदिया खुदिरा मोड में रोड शो करेंगे शुभेन्दु अधिकारी। एसडीओ कार्यालय नामांकन दाखल करेंगे। यही विधानसभा क्षेत्र पूर्व नामांकन दाखल कर सारी पश्चिमबंग मुख्यमंत्री ममता बनर्जी। गंजाम जिलार पोलसरा एवं बुगुड़ा विभिन्न जंगल में लगे निआ। वन विभाग द्वारा निआ को आयत्त लगी चेष्टा करा जाउछि, किंतु पत्र सुखी पड़ुथिबारु निआ व्यापीबारे लगी। कर्मचारी अभाव संग को निआ गोटे जंगल रु अन्य जंगल को बढ़िबारे लगी, जहाँ को नहीं दुई सहर से सकाळु धुआर आस्तरण देखा मिली। वन्यजंतु एवं जंगल छाड़ी ग्राम अभिमुखे जीवन विकल दौड़ा जमापड़ी। जंगल में निआ लगी तोटा जमी को निआ व्यापी ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଜଙ୍ଗଲ ଗରମ ହେଉଛି, ହାବୁ ବାହାରୁଛି, ଧୂଆଁ ତ ଚାରିଆଡ଼େ ବ୍ୟାପିକିରି ରହିଛି, ଆଉ ଅନ୍ଧକାର ତ ଦେଉଛି, ଧୂଆଁ ଆଖି ପଡ଼ୁଛି, ନାକ ପଡ଼ୁଛି, ଏମିତି ଅସୁବିଧା କରୁଛି। ବନ ବିଭାଗ ଯଦି ତାଙ୍କେ ଯଦି କିଛି ଯଦି କାର୍ଯ୍ୟ କରିବେ ବୋଲେ ଆମେ ମଧ୍ୟ ଏଥିରୁ ଉପକାର ଉପକୃତ ହେବୁ। ଆଉ ବନ ବିଭାଗ କର୍ମଚାରୀ ବୋଲି ଚଷାରେ ଖାଉଛି, ତାଙ୍କର କହୁଛି ଲାଭ ହେଲା ତାଙ୍କର, ଆଉ ଚଷାରେ ଖାଇଲେ ଚଷାରେ କ୍ଷତି ପଣ କିଏ ଦାଗୁ ନାହିଁ। ପଚାରିଲେ କେମିତି ଖାଇଲା ବୋଲି ପଚାରିଦେବି, ଛାଡ଼ ଦେଉଛି ଆପଣ। ଆଜିଠୁ ଭାରତ ଇଂଲଣ୍ଡ ପ୍ରଥମ T20। ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ରେ 2020 ସିରିଜ୍ ଖେଳିବାକୁ ଯାଉଛି ଭାରତୀୟ ଦଳ। ଟେଷ୍ଟ ସିରିଜ୍ର ପ୍ରତିଶୋଧ 2020ରେ ନେବାକୁ ଚାହିଁବ ଇଂଲଣ୍ଡ। ଅନ୍ୟପକ୍ଷରେ ଇଂଲଣ୍ଡ ବିପକ୍ଷରେ ଭାରତ ତା'ର ପ୍ରାଧାନ୍ୟ ବଜାୟ ରଖିବା ସହ 1 ନମ୍ବର ମାନ୍ୟତା ହାସଲ କରିବାକୁ ଚାହିଁବ। ଏହି ସିରିଜ୍ରେ ହିଁ ଉଭୟ ଭାରତ ଏବଂ ଇଂଲଣ୍ଡ ଦଳ ଭାରତରେ ହେବାକୁ ଥିବା 2020 ବିଶ୍ୱକପ୍ର ପ୍ରସ୍ତୁତି ଆରମ୍ଭ କରିବେ। ଭାରତୀୟ ଦଳରେ ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ ଏବଂ ୟୁଜବେନ୍ଦ୍ର ଚହଲଙ୍କ ପରି ପ୍ରତିଷ୍ଠିତ 2020 ଖେଳାଳି ରହିଛନ୍ତି। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ଭୟ। ଗତକାଲି ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିର ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆସନ୍ତାକାଲି ରାଜ୍ୟର 7 ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।